ବାପା ହେଉଛନ୍ତି ଏକମାତ୍ର ମନୁଷ୍ୟ ଯିଏକି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଏହାକୁ କେବେ ସେ ପ୍ରଦର୍ଶନ କରନ୍ତିନି। ବାପାଙ୍କର ଭଲ ପାଇବା କଳ୍ପନା ବାହାରେ। ପିଲାମାନେ ଯାହା କୁହନ୍ତି ବାପାଙ୍କୁ ଆଣିବା ପାଇଁ, ବାପା ଆଗ ମନା କରିଦିଅନ୍ତି। ପିଲାମାନଙ୍କୁ ସେହି ବିଷୟରେ ଅବଗତ କରାନ୍ତି, ଯେମିତିକି ବଡ ହେଲେ ମୋ ପିଲାମାନେ କାହାକୁ ହାତ ପାତିବେ ନାହିଁ କି କାହା ଉପରେ ଭରସା କରିବେ ନାହିଁ। ବାପାଙ୍କର ଗୋଟେ ଇଚ୍ଛା, ମୁଁ ବଞ୍ଚି ଥାଉ ଥାଉ ମୋ ପିଲାମାନେ ନିଜ ପେଟ ପାଇଁ ଆହାର ସଞ୍ଚୟ କରିବାର ବାଟ ପାଇଯାଆନ୍ତୁ। ବାପାଙ୍କ ଭଳି ନିସ୍ୱାର୍ଥପର ଭଲ ପାଇବା ଏ ଜଗତରେ କେହି ବି ଦେଇପାରିବେ ନାହିଁ। ସେଥିପାଇଁ ତ କୁହାଯାଇଛି, ମିଛ ମାୟା ସଂସାର ଏଠି ଅନ୍ଧାରର ଘର, କେବଳ ବାପା ମା ହିଁ ଆଲୋକର ଦ୍ୱାର। ବାପା ମାଙ୍କର ସେବା ଯିଏ କରିଛି, ସେ ହିଁ କୋଟି ପୁଣ୍ୟର ଫଳ ପାଇଛି। ଭଗବାନ ଗୀତାରେ ଲେଖି ଯାଇଛନ୍ତି, ବାପା ମାଙ୍କର ସେବା ଯେଉଁମାନେ କରୁଛନ୍ତି ସେମାନେ କୋଟି ପୁଣ୍ୟର ଫଳ ପାଇଛନ୍ତି।